ବିଧାନସଭା ନିର୍ବାଚନକୁ ନେଇ ସରଗରମ 5 ରାଜ୍ୟ 475 ଆସନରେ ହେବ ଭୋଟିଂ। ପଶ୍ଚିମବଙ୍ଗରେ 31 ଏବଂ ଆସାମରେ 40 ଆସନ ପାଇଁ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ସମ୍ବେଦନଶୀଳ ଆସନରେ ସଚରାଳ ସାଧାରଣ। ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ଇସ୍ତଫା। ବମ୍ବେ ହାଇକୋର୍ଟଙ୍କ ସିବିଆଇ ତଦନ୍ତ ନିର୍ଦ୍ଦେଶ ପରେ ଇସ୍ତଫା ଚର୍ଚ୍ଚା। 100 କୋଟି ଚାନ୍ଦା ଆଦାୟ ମାମଲାରେ ଛନ୍ଦି ହୋଇଛନ୍ତି ଅନିଲ। ଚିଠି ଲେଖି ଅଭିଯୋଗ କରିଥିଲେ ପୂର୍ବତନ ମୁମ୍ବାଇ ସିପି। ଓଡ଼ିଶାରେ ତୈଳ ବିତରଣରେ ହେବ ବୈପ୍ଳବିକ ପରିବର୍ତ୍ତନ। 10 ବଡ଼ ପ୍ରୋଜେକ୍ଟରେ 92,000 କୋଟିରୁ ଅଧିକ ଟଙ୍କାର ନିବେଶ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆଗେଇ ଚାଲିଛି ପ୍ରକଳ୍ପ। ଝିଅ ଦିଅ ଚାକିରିରେ ରୁହ, କଥା ନ ମାନିଲେ ସିପାହୀଙ୍କୁ ବଦଳି ଧମକ। ବିବାଦରେ କମାଣ୍ଡାଣ୍ଟ ଡିସିପି ବିଜୟ କୁମାର ସାହୁ ଅଭିଯୋଗ ପରେ ସିପି ରେଖା ଲୋହାରୀଙ୍କୁ ତଦନ୍ତ ଦାୟିତ୍ୱ ଦେଲେ କମିଶନର। ପିପିଲି ଫାଇଟ୍ ପୂର୍ବରୁ ହାତର ପାଉନି ବଳ, ଷ୍ଟାର ପ୍ରଚାରକଙ୍କୁ ନେଇ ଅସନ୍ତୋଷ ଛାଡ଼ିଲେ ପ୍ରାର୍ଥୀ। ସେପଟେ ଜିତିବାକୁ ନେଇ ବିଜେଡି ଏବଂ ବିଜେପି କନ୍ଫିଡେଣ୍ଟ, ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ନାଗବାବାଙ୍କ ପାଇଁ ଏକାଠି ହେଲେ ଦେଶର ସାଧୁସନ୍ଥ ବୈଷ୍ଣବ। ପୁରୀଙ୍କୁ ଜେଲରୁ ମୁକ୍ତି ସହ ମିଥ୍ୟା ମାମଲା ପ୍ରତ୍ୟାହାର ଦାବି, ମୌନବ୍ରତ ପାଳନ ଜଣାଇଲେ ପ୍ରତିଭା। କୋଟିଆରେ ପୁଣି ଆନ୍ଧ୍ରର ଦାଦାଗିରି, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ବିଜ୍ଞପ୍ତି। ସେପଟେ ବିରୋଧୀଙ୍କ ଷଡ଼ଯନ୍ତ୍ର ଅଭିଯୋଗ ଆଣିଲେ ଶ୍ରମମନ୍ତ୍ରୀ, ମନ୍ତବ୍ୟକୁ ନିନ୍ଦା କଲା କଂଗ୍ରେସ। ରାଜ୍ୟପାଳଙ୍କୁ ଭେଟି ସମାଧାନ ଦାବି କଲା ବିଜେପି। କର୍ଫ୍ୟୁ କନ୍ଫ୍ୟୁଜନ, ଏସଆରସିଙ୍କ ସ୍ପଷ୍ଟୀକରଣ ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୟାନକୁ ନେଇ ଚର୍ଚ୍ଚା। ଦିନବେଳା କଟକଣା ସମ୍ଭାବନା ଥିବା କହିଲେ ନବଦାସ। ବ୍ରହ୍ମପୁରରେ ବାହାଘରରେ ଭୋଜି ବଦଳରେ ଖାଦ୍ୟ ପୁଡ଼ିଆ।